ଚିର ବନ୍ୟା ପ୍ରପୀଡ଼ିତ ଭଗରାଇ ବ୍ଲକର ଦୁଃଖ ସୁବର୍ଣ୍ଣରେଖା ନଦୀର ବନ୍ୟା ବନ୍ୟା ଆସିଲେ ଜୀବନ ଜୀବିକା ଉଜୁଡ଼ି ଯାଉଛି, ବିପର୍ଯ୍ୟସ୍ତ ହୋଇଯାଉଛି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଭିତ୍ତିଭୂମି। ବନ୍ୟା ପ୍ଲାବିତ 18 ପଞ୍ଚାୟତ ମଧ୍ୟରୁ ନଦୀ ତଟବର୍ତ୍ତୀ ଆରୁହାବୃତ୍ତି, ଖରିଦ ପିପଳ, କୁମ୍ଭୀରଗଡ଼ି, ରସଲପୁର, ନାରାୟଣ ମହାନ୍ତି ପଡ଼ିଆ ଆଦି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ କାଳତିପାତ କରନ୍ତି। ନଈକୁଳିଆ ଗାଁଗୁଡ଼ିକର ସୁରକ୍ଷା ପାଇଁ ସରକାର ସ୍ପରପଥର ବନ୍ଧ ଆଦି ବହୁ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ନ ହେବା ଫଳରେ ବନ୍ୟା ନିୟନ୍ତ୍ରଣ ସମ୍ଭବ ହୋଇପାରୁନି। ଆଗକୁ ଆସୁଛି ବର୍ଷା ଦିନ, ବନ୍ୟା ଆସିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ମୁଖ୍ୟତଃ ଆରୁହାବୃତ୍ତି ଓ ଖରିଦ ପିପଳ ପଞ୍ଚାୟତର ମନୁନଗର, ନଥିପୁର ଆଦି ଗ୍ରାମ ସହିତ ଆରୁହାବୃତ୍ତି 2 ଗ୍ରାମର ସୁରକ୍ଷା ପାଇଁ କେତେକ ସ୍ପର ଓ ପଥର ବ୍ୟାଚିଂର ମରାମତି ସାଙ୍ଗକୁ ଉଲୁଡ଼ା ଖୋଳାବାଡ଼ିଆ ଜଳସେଚନ ବନ୍ଧର ସୁରକ୍ଷା ପ୍ରାଚୀର ନିର୍ମାଣ ଜରୁରୀ ହୋଇପଡ଼ିଛି। ଏସବୁର ସ୍ଥିତି ଅନୁଧ୍ୟାନ ପାଇଁ ଜଳସେଚନ ଓ ଜଳ ନିଷ୍କାସନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ପହଞ୍ଚିଥିଲେ ଭଗରାଇ ନବନିର୍ବାଚିତ ବିଧାୟକ ଗୌତମ ବୁଦ୍ଧ ଦାସ। ନିର୍ବାଚନ ମଣ୍ଡଳୀରେ ଯେମିତି ସୁବର୍ଣ୍ଣେଶ୍ୱର ବନ୍ୟା ଦ୍ୱାରା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଥିବା ଅଞ୍ଚଳ ହେଉଛି ଖରିଦ ପିପଳ ଏବଂ ଆରୁହାବୃତ୍ତି ପଞ୍ଚାୟତ। ଏହି 2 ପଞ୍ଚାୟତରେ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ବହୁତ ଆଗରୁ ସ୍ପର ନିର୍ମାଣ କରିଛନ୍ତି, ନଦୀବନ୍ଧର ପଥର ପ୍ୟାଚିଂ କରାଯାଇଛି। କିନ୍ତୁ ଆମେ ଦେଖିବାକୁ ଆସୁଛୁ ତାଙ୍କର ଡ୍ରେନେଜ୍ ଡିପାର୍ଟମେଣ୍ଟ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକରି ମୁଁ ଏଇ ସ୍ପଟ୍ ଭିଜିଟ୍ ଏଇଥିପାଇଁ କରିବାକୁ ଆସିଲି। ଆମ ଅଞ୍ଚଳବାସୀ ସୁରକ୍ଷିତ ଅଛନ୍ତି କି ନାହିଁ, ଆଗକୁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ବନ୍ୟାର ଆଶଙ୍କା ରହିଛି, ବନ୍ୟା ସମୟରେ କ'ଣ ରିପେୟାରର ଆବଶ୍ୟକତା ଅଛି ବା କ'ଣ ନୂଆ ପ୍ରୋଜେକ୍ଟର ଆବଶ୍ୟକତା ଅଛି ସେ ବିଷୟରେ ଆମେ ଆଜି ଆଲୋଚନା କରିଛୁ। ଏବଂ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ ଯାହା ପ୍ରପୋଜାଲ୍ସ ଦେଇଛନ୍ତି ସେ ପ୍ରପୋଜାଲ୍ସକୁ ଅନୁଧ୍ୟାନ କରାଯିବ। ମୁଁ ଡିପାର୍ଟମେଣ୍ଟର ଯେଉଁ ହାୟର ଅଫିସର ସମସ୍ତ ସ୍ପର ଓ ଅସୁରକ୍ଷିତ ନଦୀବନ୍ଧର ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ଜରୁରୀ ମରାମତି ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେବା ସହିତ ଆଗାମୀ ଦିନର ଯେକୌଣସି ଜରୁରୀ ପରିସ୍ଥିତି ପାଇଁ ସତର୍କ ରହିବାକୁ ମଧ୍ୟ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଭଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭିନ୍ୟୁଜ ଓଡ଼ିଶା।